ମହାପ୍ରଭୁଙ୍କର ଚିତ୍ତାକର୍ଷକ ବେଶ ମଧ୍ୟରେ ପଦ୍ମବେଶ ହେଉଛି ଅନ୍ୟତମ ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହୋଇ ଲକ୍ଷାଧିକ ଭକ୍ତଙ୍କୁ ଆହ୍ଲାଦିତ କରିଥାନ୍ତି ଆସନ୍ତା ଦଶ ତାରିଖରେ ମହାପ୍ରଭୁଙ୍କର ସେହି ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ବୁଧବାର କିମ୍ବା ଶନିବାର ଯେବେ ପଡ଼ିଥାଏ ସେବେ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହୋଇଥାଏ ଚଳିତ ଦଶ ତାରିଖ ହେଉଛି ଶନିବାର ପଡ଼ୁଛି ଶନିବାର ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହେବ ଏଥିପାଇଁ ବେଶ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆମ ସହିତ ବେଶ ମୁଖ୍ୟ କାରିଗର ଶ୍ରୀଯୁକ୍ତ ବସନ୍ତ ଋଣା ଯୋଡ଼ିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଆପଣଙ୍କ କର୍ଗସ ନ୍ୟୁଜ୍କୁ ସ୍ୱାଗତ କରୁଛି ବହୁତ ବଡ଼ ଭାଗ୍ୟବାନ ଆପଣ ମହାପ୍ରଭୁଙ୍କର ପ୍ରତ୍ୟେକ ବେଶ ଆପଣ କରିଥାନ୍ତି ଏହି ହାତରେ କରିଥାନ୍ତି ପାରମ୍ପରିକ ସେବା ଆପଣଙ୍କର ପଦ୍ମବେଶ ଆସନ୍ତା ଶନିବାର ଦିନ ଦଶ ତାରିଖ ଦିନ ପଦ୍ମବେଶ ପାଇଁ କିଭଳି ପ୍ରସ୍ତୁତି ଜାରି ରହିଛି ଏଇ ବେଶ ହେଉଛି ଆମର ପଣ୍ଡୁପୂର୍ଣ୍ଣିମା ଠାରୁ ଅନୁକୂଳ କରାଯାଏ ଏଥିରେ ସୋଲ ଜରି କଇଁଧା ଏବଂ ଯେଉଁ ଲେସ୍ ଅଛି ଏବଂ ରଙ୍ଗ ଏଇଥିରେ ବେଶ ଆମର ପ୍ରସ୍ତୁତି ହୋଇଥାଏ এই বেছ হ'ব পাখি আমাক দে বেছ ৱা বড়া মঠ পক্ষ এই বেছ যোগাই যায় কিন্তু কণ কণ মাপ্ৰভু পৰিধান কৰি থাকে এই পদ্ম বেছৰ কাৰণ আপাদমস্তক মহভু পদ্ম বেছৰে বিভূষিত হৈ লক্ষ ভক্ত আল্লাদিত কৰি থাকে ହଁ ନିଶ୍ଚିନ୍ତ ଦେଖନ୍ତୁ ମହାପ୍ରଭୁଙ୍କ ଯେଉଁ ସିଅଙ୍ଗରେ ଯେଉଁ ଲାଗି କରାଯିବ ପଦ୍ମଭେଷ ଶ୍ରୀମୁଖ ପଦ୍ମ ତିନୋଟି ବଡ଼ ବଡ଼ ପଦ୍ମ ଯେଉଁଥିରେ ମହାପ୍ରଭୁଙ୍କ ଶ୍ରୀମୁଖ ରହିଯିବ ସେ ଶ୍ରୀମୁଖ ପଦ୍ମ ଲାଗିଯିବ ଏବଂ ତିନୋଟି ଏବଂ ଜଗନ୍ନାଥଙ୍କର ହେଉଛି ବଡ଼ ପଦ୍ମ ତା' ସହିତ ଗୋଟିଏ ଚୂଳ ମଧ୍ୟ ଲାଗିଯିବ ସୁଭଦ୍ରାଙ୍କ ସାନ ପଦ୍ମ ତା' ସହିତ ଚୂଳ ଲାଗିବ ଏବଂ ବଳଭଦ୍ର ମଧ୍ୟ ପଦ୍ମ ଏବଂ ଚୂଳ ଲାଗିବ ସେଥିରେ ଛୋଟ ଛୋଟ ପଦ୍ମ ମଧ୍ୟ ଖଞ୍ଜା ଯାଇଥିବ ଚୂଳ ଥିରେ ଆଉ ଏବଂ ଡାଳି ମଧ୍ୟ ଲାଗିଥିବ তা সৈতে হ'ব শ্ৰীমপদ মধ্যেৰে কুণ্ডল লাগি কৰা শ্ৰীভুজেৰে লাগি থুইটি গছ আৰু মধিভাগেৰে গোটেই গছ লাগি থাকিব তাৰপৰা দুইটি হংচি কৰপ্লৱ এইবুলি ভাৱেৰে জগন্নাথ যাওঁ বলভদ্ৰ মা এইভাৱে বেছি আমি প্ৰস্তুতি চলি থওঁ যেতিয়া বড়ৃংহাৰ বেচৰে মাপ্ৰভু এই পদ্ম বেছৰ বিভূষিত কৰা এই বেছ মাপ্ৰভু পাখেৰে লাগিব সেই অনুভূতি কণ ৰূপ এই বেছ প্ৰদান কৰোঁ হ' নিশিন্ত ভাৱেৰে মাহপুষ সিহঁকাগি কৰা যাব সেই মানে ভক্ত মানে অপেক্ষা কৰি বস্তু মহাপ্ৰুষ বেছ দেখিব লক্ষে ভক্ত দেখি যি আনন্দ লাগুথিবি আনন্দ আছো আমাকতো বহুত আনন্দ লাগে যিহেতু মহাপুৰুষ সিহঁকৰে লাগিব মানে সাৰা বিশ্ব ব্ৰহ্মাণ্ডৰ মালিক যি তৰি ভি প্ৰসুত কৰিছোঁ মানে আমাৰ হাত জিনি মাহপুৰুষ সিহঁক লাগি যিবা গোটেই মানে ভৱান জানে ভক্ত ভৱন এইটাই কিন্তু এতিয়া কৈ হ'ব নে সেইটো আমি জানিছোঁ এই যি আনন্দ আমি ভিতৰত অঁ যোন আমাৰ সৈতে যি কাৰিগৰ মানে অঁ মানে বহুত আনন্দ লাগি থাকে আমাৰ ঘৰৰ পৰিবাৰে খুচি হ'ব এই বেছ আমি কৰোঁ বুলি আমাৰ লাগু বহুত আনন্দ লাগি থাকে কেতিয়েজা কাৰিগৰ আপোনাৰ লাগিছিল কেতিয়া নিষ্ঠাৰ সৈতে কাৰণ প্ৰত্যেকটি বেছ যেতিয়া কৰা যায় আপোনাৰ নিজক আমাক কৈছে আমি পূৰা নিষ্ঠাৰ সৈতে ভৱিষ্যত গ্ৰহণ কৰো আৰু বৰ কথা হ'ব সমৰ্পণ মনোভাৱ নৰলে সেৱা মনোবৃত্তি নৰহিলে বহুত হোৱে এই সম্ভৱ নুহ ହଁ ନିଶ୍ଚିତ ଭାବରେ ଯେହେତୁ ମହାପ୍ରଭୁଙ୍କ ଶ୍ରୀଅଙ୍କର ଲାଗିବା ମହାପ୍ରଭୁଙ୍କୁ ଇଏ ଗୋଟେ ସେବା ସହିତ ସେମାନେ ଆମେ ତ ମହାପ୍ରଭୁଙ୍କ ଦଙ୍ଗାମାଳି ସେବକ ତା ସହିତ ଭେଷ କରିବା ସିଏ ଗୋଟେ ସେବା ଆମକୁ ମିଳିଛି ମାନେ ଆମ ସହିତ ଯେଉଁମାନେ ଅଛନ୍ତି ସିଏ ବି ଗୋଟେ ସେବାକାରୀ ମହାପ୍ରଭୁଙ୍କ ସାମାନେ ଗୋଟେ ଘର ମାନେ ଝାଡ଼ୁ କରିବା ସିଏ ଗୋଟେ ସେବା ଫୁଲ ତୋଳିବା ସିଏ ଗୋଟେ ସେବା ପାଣି ଦେବା ସେବା ସେ ସମସ୍ତ ସେବା ଭିତ୍ତି ଇଏ ଗୋଟେ ମଧ୍ୟ ସେବା ମହାପ୍ରଭୁଙ୍କୁ ଭେଷ ପ୍ରସ୍ତୁତି କରିବା ଇଏ ଗୋଟିଏ ସେବାରେ ଯାଏ ଯେହେତୁ ଆମ ସହିତ ଯେଉଁ ସତ୍ୟନାରାୟଣ ବେହେରା ହେଉ ସନ୍ତୋଷ କୁମାର ମିଶ୍ର ରଘୁନାଥ ବେହେରା ଏବଂ ବାସୁଦେବ ମହାପୁତ୍ର ଜିତେନ୍ଦ୍ର ମହାରଣା ଯେଉଁ ଚିତ୍ରକାର ଅଛନ୍ତି ସମସ୍ତେ ମଧ୍ୟ ସୁଧପ୍ରଦ ଭାବରେ ରହି ମହାପ୍ରଭୁଙ୍କ ସେବାରେ ମଧ୍ୟ ସମସ୍ତେ ସୁଧପ୍ରଦ ଭାବରେ ମଠରେ ଅବ୍ୟାନ କରି ଯେଉଁ ମଠରେ ଅନ୍ନଗ୍ରହଣ କରିକି ଏ ମହାପ୍ରଭୁଙ୍କୁ ଭେଷେଇ ପ୍ରସ୍ତୁତି କରିଥାଉ ଇଏ ଶ୍ରୀମନ୍ଦିରକୁ ଆପଣ କେବେ ଏହାକୁ ନେଇକି ଯିବେ କାରଣ ଯେଉଁଭଳି ଭାବରେ କହୁଥିଲେ ପଣ୍ଡୁ ପୂର୍ଣ୍ଣିମା ଠାରୁ ଅନୁକୂଳ ହୋଇଯାଇଛି ବେଶ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କେବେ ଶ୍ରୀମନ୍ଦିର ଗାରଦୁକୁ ଆପଣ ଆକୁ ନେଇକି ଯିବେ ଏ ବେଶ ହେଉଛି ଆସନ୍ତା ଦଶ ତାରିଖ ଦିନ ଯେଉଁ ଶନିବାର ପଡ଼ୁଛି ସେହିଦିନ ଯେତେବେଳେ ସନ୍ଧ୍ୟା ଦ୍ୱୀପ ପୂଜା ବସିଥିବେ ସେହି ସମୟରେ ଆମେ ବେଶ ନେଇକି ମଠର ସାଧୁସନ୍ତମାନେ ଆସିକିରି ବେଶ ନେଇକରି ଏଇଠୁ क श्रीमन्दिर पहचवे सूर्य मन्दिर भेष रहि रखाजि महाप्रभु चर्नाकि सर बड़सिंगार भेष आरंभ आरम्भ हे समयले गोटे गोटे भेष नाम सिंहासन मंदिर जगन्नाथ जगन्नाथको पाँच सि खुंटिया मेकअप खुंटिया खुन्टिया खुंटिया सेवक सि से गोटे गोटे भेष नुष्प सबको दे महाप्रभु श्री अङ्गर लागिको বহুত ভাগ্যৰে এইবাটো মিচিছে আপোনাক এই সেৱাপাই কেতে আপোনাৰ মহ প্ৰভু প্ৰত্যেকটি বেছ কৰ পদ্মবেশ হ'ব কি বেছ হ'ব প্ৰত্যেক বেছ আমি আপোনাক প্ৰতক্ৰিয়া নি থওঁ ইনোবৃত্তি কে হাঁ মই যেতিয়া স্কুলে পাঠ পঢ়ু নৱম শ্ৰেণীৰে মই প্ৰথমে আমাৰ নৱাং ভেষ কৰিম ঘৰৰ জনা মাছে স্বেক জনা শিৱ আমি ফুল মাহপ্ৰু যেতিয়া চব ফুল তৰকাৰী ফুল আমি প্ৰস্তুতি কৰি দে থওঁতে টায়াৰ যি লাগি থাকে ফুলে প্ৰস্তুতি কৰি থওঁ আমাৰ গুৰুজী নাৰায়ণ প্ৰধান সি আম গুৰুত শি পিছা আমাৰ তাৰ পাখেৰে আমি সেই কামটো শিখি পাখে ভেষ সি সম্পূৰ্ণ সমস্ত ভেষ সেই কৰো পদ্ম বেছি সেইদিন আজি পাখা পাখি পঁচিছ তিৰিছ বৰ্ষ হ'ব মহ ମଧ୍ୟ ଆମେ ବେଶ ପ୍ରସ୍ତୁତ କରୁଛୁ ଖାଲି ଏହି ବର୍ଷ ନୁହେଁ ସମ୍ପୂର୍ଣ୍ଣ ବେଶ ମହାପ୍ରଭୁ ଯେତେ ସବୁ ଷୋଲୋଝରି ବେଶ ଅ ନବାଙ୍ଗ ବେଶ ହେଉ ହାତୀ ବେଶ ହେଉ କୃଷ୍ଣମଳଗାଁ ବେଶ ହେଉ ଗଜଦ୍ରାଣ ବେଶ ପଦ୍ମ ବେଶ ଏବଂ ଯେଉଁଟା ଆମର ବହୁ ବର୍ଷର ଆଶା ଥିଲା ତାହା ବି ଆମର ଗତବର୍ଷ ଆମେ ପୂର୍ଣ୍ଣ କରିଦେଇଛୁ ଯେଉଁଟା ନାଗାର୍ଜନ ବେଶ ଆମ ବହୁତ ଦୀର୍ଘ ବର୍ଷ ଆମ ପିଲାଦିନର ଆଶା ଥିଲା ଏହି ନାଗାର୍ଜୁନ ବସକରେ ସିଏ ବି ମଧ୍ୟ ଆମର ପୂର୍ଣ୍ଣ ହୋଇଯାଇଛି ଏହିଭଳି ଭାବରେ ସମ୍ପୂର୍ଣ୍ଣ ବେଶ ହୋଇଯାଇଛି ଖାଲି କେବଳ ମହାପ୍ରଭୁଙ୍କ ଆମେ ଦେଖିବାକୁ ଚାହୁଁଛୁ ଖାଲି ରଘୁନାଥ ବେଶ ଟିକିଏ ହେଲେ ବହୁତ ଖୁସି ଅନ୍ତା ଟିକିଏ ସେଇଟାକୁ ଅପେକ୍ଷା କରି ବହୁତ ହଁ ଭାଗ ଭଗବାନ ଆସିବେ ଆମେ ଦେଖିଥିବା ଅବସ୍ଥା ଯଦି ରଘୁନାଥ ବେଶୀ ହୁଅନ୍ତା ବହୁତ ଖୁସି ଲାଗେ ଟିକେ ଶେଷ ପ୍ରଶ୍ନ ରହିବ ମୋର ଏ ବେଶ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଉ ବିଶେଷ କରି କ'ଣ କ'ଣ କାମ ବାକି ରହିଛି କାରଣ ଅନେକ କାମ ସରିଗଲାଣି ହଁ ବିଶେଷ ଭାବରେ ରଖାଯାଇଛି ଖେଳିଲେ କେବଳ ଚିତ୍ରସେବକ ଆଜି ଆସିଲେ ତା' ଦେହରେ ଯେଉଁ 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 ନାଲି ରଙ୍ଗର ଯେଉଁ କାରୁକର ଅଛି ସେ ନାଲି ରଙ୍ଗ ବନ୍ଧି ଦିଆଯିବ ଆଉ ଯାହା ଅଛି ସେ ବାଉଁଶ ଫାଉଁଶ ଲାଗି ସବୁ ଟାଣଟଣା କରାଯିବ ଶ୍ରୀମକ ପଦ୍ମ ସବୁ ସରିଯାଇଥାନ୍ତି ଲେସ୍ପେସଲା ବୁଝିଛି ଏ ପାଖାପାଖି ଆମେ ତିନି ଦିନ ଚାରି ଦିନ ଭିତରେ ଆମର ଶେଷ ପର୍ଯ୍ୟାୟ ସରିଯାଇଥିବ ବହୁତ ବହୁତ ଧନ୍ୟବାଦ ନିଶ୍ଚିତ ଆପଣ ଶୁଣୁଥିଲେ ବସନ୍ତ ରଣା ବେଶର ମୁଖ୍ୟ କାରିଗରଙ୍କ ପ୍ରତିକ୍ରିୟା ଏବଂ ବଡ଼ କଥା ହେଉଛି ସମର୍ପଣ ମନୋଭାବ ଏବଂ ସେବା ମନୋବୃତ୍ତି ନ ରହିଲେ ମହାପ୍ରଭୁଙ୍କର କୌଣସି ଜିନିଷ କରିବା ସମ୍ଭବ ନୁହେଁ ଇଏ ପାରମ୍ପରିକ ସେବାଙ୍କର ଏବଂ ଅନେକ ବେଶ କାରିଗର ମଧ୍ୟ ନିୟୋଜିତ ହୋଇଛନ୍ତି ମହାପ୍ରଭୁଙ୍କର ଏହି ଦୁର୍ଲଭ ପଦ୍ମବେଶକୁ ପ୍ରସ୍ତୁତ କରିବାର ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତେଣୁ ନିହାତି ଭାବରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆସନ୍ତା ଶନିବାର ଦିନ ମହାପ୍ରଭୁଙ୍କର ବଡ଼ସିଙ୍ଗାର ବେଶରେ ପଦ୍ମବେଶକୁ ଦର୍ଶନ କରି କୃତାର୍ଥ ହେବେ पुरी रो भिडियो जर्नलिस्ट सनातन कस आलोक सुतोष अर्कस न्यूज जदि आपन को हम वीडियो टी भल लागिला तबे हम चैनल को लाइक शेयर और सब्सक्राइब करबा को जमा भी बोलंतु नहीं